ଏ ଭିଡ଼ିଓରେ ରହିଛି ତିନିଟି ବଡ଼ ଖବର, ସବୁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମରେ ହେଲା କାଳିଆ ଯୋଜନା ନେଇ ଆସିଲା ନୂଆ ଅପଡ଼େଟ୍, ଏବେ ବଢ଼ିବାକୁ ଯାଉଛି କାଳିଆ ଯୋଜନା ରାଶି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାସନ କାର୍ଡ଼କୁ ନେଇକି। ଦେଖନ୍ତୁ, ରାସନ କାର୍ଡ଼ ଆଜିଠୁ 1000 ଲେଖାଏଁ ସବୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ। ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମରେ ରହିଛି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହା ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆସନ୍ତା 20 ତାରିଖରୁ 25 ତାରିଖ ଭିତରେ ସବୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ତା ସହିତ 2ଟି ବ୍ୟାଗ୍ ମିଳିବ। ଏହା ଡିଲରଙ୍କ, ଆପଣଙ୍କ ପଞ୍ଚାୟତ ଡିଲରଙ୍କ ପାଖରୁ ପଇସା ବ୍ୟାଗ୍ ମିଳିବ ବୋଲି ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ଏ ଆସନ୍ତା 21 ତାରିଖଠୁ 25 ତାରିଖ ଭିତରେ ସବୁ ପଇସା ସବୁ ହିତାଧିକାରୀମାନେ ପାଇପାରିବେ। ଏହା ଆପଣଙ୍କ ପଞ୍ଚାୟତ ସହିତ, ଡିଲର ସହିତ ଯୋଗାଯୋଗ କରିପାରିବେ। ତାଙ୍କଠୁ 1000 ଟଙ୍କା, 2ଟି ବ୍ୟାଗ୍ ଆପଣ ଆଣିପାରିବେ। କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ଇଏ ଦେଖନ୍ତୁ, ରାଜ୍ୟ ସରକାର ଘୋଷଣା କରିଛନ୍ତି, କାଳିଆ ଯୋଜନାରେ ପରବର୍ତ୍ତୀ ରାଶି 3000କୁ ବୃଦ୍ଧି କରିବେ ବୋଲି ଘୋଷଣା କରିଛନ୍ତି। ଏହା ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କାହିଁକିନା ନିର୍ବାଚନ ଆଗକୁ ଆସୁଥିବାରୁ ରାଜ୍ୟ ସରକାର ନିର୍ବାଚନକୁ ଆଖିରେ ରଖି ମାର୍ଚ୍ଚ ମାସରେ କାଳିଆ ଯୋଜନା ଟଙ୍କା ପ୍ରଦାନ କରିବେ। ଏହି ରାଶିକି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ମାନଙ୍କୁ ବଢ଼େଇବେ ବୋଲି ଆଶା କରାଯାଉଛି। କାଳିଆ ସ୍କଲାରସିପ୍ ପାଇଁ ଆସିଲା ନୂଆ ଅପଡ଼େଟ୍। ଦେଖନ୍ତୁ, ଯେଉଁ ଘୋଷଣା କରିଥିଲେ ରାଜ୍ୟ ସରକାର, କାଳିଆ ସ୍କଲାରସିପ୍ ପଇସା ପ୍ରଥମ ପର୍ଯ୍ୟାୟରେ ମିଳିସାରିଛି। ସବୁ ହିତାଧିକାରୀକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।